ଆଜିର ସଣ୍ଡେ ଷ୍ଟାର୍ଡେରେ ଯିଏ ଅତିଥି ଅଛନ୍ତି ସେ ବଲିଉଡ଼ରେ କାମ କରିବା ପରେ ଏବେ ଅଲିଉଡ଼ରେ ଧମାଲ ମଚାଉଛନ୍ତି, ଏବେ ବିଜି ପର୍ସନ ପାଲଟିଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଅଭିନେତା ପାର୍ଥ ସାରଥୀ ରାୟଙ୍କ କଥା। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ ସ୍ୱାଗତ ଅର୍ଗସ ନ୍ୟୁଜକୁ। ଥ୍ୟାଙ୍କ ୟୁ ସୋ ମଚ। ଭାଇ କେମିତି ଅଛନ୍ତି? ମୁଁ ଭଲ ଅଛି, ତମେ? ମୁଁ ଠିକ୍ଠାକ୍ ଅଛି। ଭାଇ ଯଦି କହିବା ବିଜି ସିଡ୍ୟୁଲ ଭିତରୁ କେମିତି ଚାଲିଛି ବର୍ତ୍ତମାନ ରିଅଲ ଆଉ ରିଲ ଲାଇଫ? ରିଲ ଲାଇଫ ତ ଏବେ ଫାଲ୍ଗୁନ ଚୈତ୍ର ପରେ ବେଶୀ କିଛି କାମ କରିନି ମୁଁ ବିଶେଷ, ଆଡ୍ ଫିଲ୍ମସ କେତେଟା କରିଛି। ରିଅଲ ଲାଇଫ ତ ଏମିତି ଚାଲିଛି ନର୍ମାଲ, ଡେଲି ଯାହା ବେସିକ ରୁଟିନ ଯାହା ଥାଏ ସେଇଟା ଚାଲିଛି। ବିଜି ଆକ୍ଟର ମାନ୍ୟତା ମିଳିଯାଇଛି? ହଁ, କିଛିଟା ଫିଲ୍ମସ ଯେଉଁଟା କରିଥିଲେ ଲାଷ୍ଟ ଏଇ କିଛି ମାସ ଭିତରେ ରିଲିଜ ହେଇଛି ବ୍ୟାକ୍ ଟୁ ବ୍ୟାକ୍ କିଛିଟା କଣ୍ଟେଣ୍ଟ ମୋର, ଆଉ ଏବେ ରିସେଣ୍ଟ ଯେଉଁଟା କରିଛି ସେଇଟା ରିଲିଜ ଅପେକ୍ଷାରେ ଅଛି, ତ ସେଥିପାଇଁ ଏକ୍ସାଇଟେଡ଼ ଅଛି ମୁଁ। ଏବେ ବର୍ତ୍ତମାନ ଯଦି କହିବ ଫାଲ୍ଗୁନ ଚୈତ୍ର, ସମସ୍ତଙ୍କ ମୁହଁରେ ସେଇ ଟ୍ରେଲର ଦେଖିଲା ପରେ ମୁଁ ମଧ୍ୟ ଆପଣଙ୍କ ପାଖକୁ ଆସିବାକୁ ସମୟ କମ୍ ଦେଲିନି। ହଁ, ଭଗବାନଙ୍କ ଦୟାରୁ କାମଟି ଭଲ ହେଇଛି ଆଣ୍ଡ ଲୋକଙ୍କର ଭଲ ପାଇବା ବି ମିଳୁଛି ଆଣ୍ଡ ସମସ୍ତେ ପ୍ରଶଂସା କରୁଛନ୍ତି। ଏକ ତ ମୌଳିକ କାହାଣୀରେ ହେଇଛି ଯେଉଁଟା ଲୋକମାନେ ଚାହୁଁଥିଲେ, ଫର୍ଚୁନେଟଲି ଲାଷ୍ଟ କିଛି ମାସ ହେଲା ଓଡ଼ିଆ ସିନେମା ଭଲ ଫେଜ୍କୁ ଟିକେ ଆସିଛି, ସେ ଆଦି ଉଗଦାଦ ହଉ କି ଦମନ ହଉ କି ପ୍ରତୀକ୍ଷା ହଉ, ଏମିତି ନିଛକ ମୌଳିକ କାହାଣୀ ଯଦି ଆମେ ଓଡ଼ିଆ ମାନେ ଓଡ଼ିଆରେ ଆମେ କରିପାରିବା, ମେକର୍ସ ମାନେ କି ଟିମ୍ ମାନେ ମିଶିକି କରିପାରିବା, ଆଇ ଏମ୍ ସିଓର ଅଡ଼ିଏନ୍ସ ମାନେ ଫେରେ ଥିଏଟର୍ସକୁ ଫେରିବେ। ଆଗରୁ ଯେମିତି ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଥିଲେ, ଏବେ ସେମିତି ଭଲ ପାଇବା ଦେବେ ଅଡ଼ିଏନ୍ସ। ପ୍ରଥମେ ଗୋଟେ ଡାଇଲଗ୍ ଶୁଣିବା। ଗୋଟେ ଛୋଟ ପୋଏଟ୍ରି ଥିଲା ଫାଲ୍ଗୁନ ଚୈତ୍ରର, ସେଇଟା କହିବା ପାଇଁ ଚେଷ୍ଟା କରୁଛି। ଚାଲ ତୋଳି ନେବା ସମୟର ଶାଖାରୁ କିଛି ଓଦା ସରସର ମୁହୂର୍ତ୍ତ, ଯେଉଁଠି ତମେ ଥିବ ମୋ ସଂକ୍ଷିପ୍ତ ସ୍ୱପ୍ନର ଛାଇରେ, ମୋ ଭାବନାର ସବୁ ସୁଅ ସବୁ ଚେତନାରେ, ତମେ ଥିବ ମୋ ଦିନର ଗଳ୍ପରେ ଆଉ ରାତିର କବିତାରେ। ହୁଏତ ମୁଁ ଏକ ବାଟୋଇ ଆଉ ତମେ ମୋ ରାସ୍ତାରେ ଅପେକ୍ଷାରତ ଏକ ମିଠା ମହୁର ସୁରେଇ। ଦେଖ ଏ ଋତୁ ବଦଳିବ, ଆମ ପାଖରେ ବାସ୍ ହାତ ମୁଠା କିଛି ସୀମିତ ସ୍ମୃତିର ସାମଗ୍ରୀ ଯାହା ଲାଗିପାଦି ଭାବନାରେ ରଙ୍ଗ ଭରିବ। ହେଲେ କୁହ ତ ସେତିକିରେ କ'ଣ ଏ ଦୁଇଟି ମନର ଗୁଜରାଣ ମେଣ୍ଟିବ? ଭାଇ ଯଦି କହିବା ବଲିଉଡ଼ରେ କାମ କରିଛନ୍ତି, ସଂଘର୍ଷ ଅନେକ ରହିଛି, କିନ୍ତୁ ପୁଣି ଅଲିଉଡ଼କୁ ଆସିକି ସେଇଠି ପୁଣି ଜିରୋରୁ ଷ୍ଟାର୍ଟ କରିବା କେତେ କଷ୍ଟ ଥିଲା? ଡେଫିନେଟଲି ଦେଖ ଦୁଇଟା ଜାଗାରେ ଅଲଗା ଷ୍ଟ୍ରଗଲ୍ ଅଛି, ମୁମ୍ବାଇରେ ଅଲଗା ଷ୍ଟ୍ରଗଲ୍ ଅଛି ଯେହେତୁ ଆମର ସେଠି କିଛି ଫିଲ୍ମ ବ୍ୟାକ୍ଗ୍ରାଉଣ୍ଡ ନାହିଁ, ଏଠି ବି ସେମିତି ମୋର ବ୍ୟାକ୍ଗ୍ରାଉଣ୍ଡ ନାହିଁ କିଛି ଫିଲ୍ମର, ମୁଁ ଆମ ଫ୍ୟାମିଲିରେ କେହି ନଥିଲେ ଫିଲ୍ମସରୁ, ତ ସେଠି ବି ମୁଁ ଇଣ୍ଡିପେଣ୍ଡେଣ୍ଟଲି ଷ୍ଟ୍ରଗଲ୍ କରୁଥିଲି। ବଟ୍ ସେଠି ଯେହେତୁ ଏତେ ବଡ଼ ମାର୍କେଟ୍, ଏତେ ବଡ଼ ଇଣ୍ଡଷ୍ଟ୍ରି, ସେଠି ଷ୍ଟ୍ରଗଲ୍ ଟିକେ ବହୁତ ଅଧିକ, ବହୁତ ଦିନ ସେଠି ମେହନତ କରିବାକୁ ପଡ଼େ। ଓଡ଼ିଶାରେ ବି କରିଛି ଷ୍ଟ୍ରଗଲ୍, ଏମିତି ନାହିଁ କି କରିନି, କିନ୍ତୁ ଇନିସିଆଲି ମୋତେ ଫାର୍ଷ୍ଟ 2-3 ଫିଲ୍ମସ ବହୁତ ଜଲ୍ଦି ମିଳିଥିଲା, ତାପରେ ମୁଁ ଟିକେ ଅଲଗା ପ୍ରଫେସନ୍ରେ ପଳେଇଲି, ଅଲଗା ମୋର ସେତେବେଳେ ମ୍ୟାରେଜ୍ ହେଇଥିଲା ଆଣ୍ଡ ମୁଁ ଅଲଗା କାମ କରୁଥିଲି, ତ ସେଥିପାଇଁ ଟିକେ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲି, କିନ୍ତୁ ତା ଭିତରେ ବି ଚେଷ୍ଟା ଚାଲିଥିଲା କାମ କରିବା ପାଇଁକା ନୂଆ କିଛି, ତ ଡେଫିନେଟଲି ଏଠି ବି ଷ୍ଟ୍ରଗଲ୍ ଅଛି। ଫର୍ଚୁନେଟଲି ଏବେ ଲାଷ୍ଟ 2-3 ହେଲା ମୁଁ ଯେଉଁ ଟାଇପ୍ର କାମ କରିବା ପାଇଁ ଚାହୁଁଥିଲି ସେଇ ଟାଇପ୍ର କାମ କରୁଛି, ତ ଖୁସି ଅଛି। ଆମେ ଯେତେବେଳେ ଦେଖୁ କି ସବୁବେଳେ ପାର୍ଥ ସାରଥୀ ନୂଆ ଲୁକ୍ରେ ଆସିବାକୁ ପସନ୍ଦ କରନ୍ତି, ନୂଆ ନୂଆ ଚରିତ୍ର ଭିତରେ ଆସିବାକୁ ପସନ୍ଦ କରନ୍ତି, କ'ଣ ପାଇଁ ଧାରଣା ମାନେ ନୂଆ ଲୁକ୍ରେ ଆସିବା? ଦେଖନ୍ତୁ ଗୋଟେ କଳାକାର ହିସାବରେ ମୋର ସବୁବେଳେ ଏଇଟା ଗୋଟେ ଭୟ ଥିଲା ଯେ ମୋତେ ଲୋକମାନେ ଟାଇପ୍ କାଷ୍ଟ ନ କରନ୍ତୁ। ଏବେ ମୋତେ ଖୁସି ଏହା ଲାଗୁଛି କି ମୁଁ ଯେଉଁ ବି ଚରିତ୍ର କରୁଛନ୍ତି ଲୋକମାନେ କହୁଛନ୍ତି ଯେ ଏଇଟା ତ ଉପରେ ପରଫେକ୍ଟ ଲାଗୁଛି। ଫର୍ ଏକ୍ସାମ୍ପଲ୍ ଏବେ ପ୍ରସ୍ଥାନମ ଆସିଥିଲା, ସେ ମୁସଲିମ୍ କ୍ୟାରେକ୍ଟର ଲୁକ୍ଟା ଏତେ ଭଲ ଲାଗିଲା, ସମସ୍ତେ କହିଲେ ଏଇଟା ତ ପରଫେକ୍ଟ ମାନୁଛି, ମୋତେ 2-3 ଅଫର୍ ସେଥିରୁ ଆସିଲା। ତାପରେ ଆନ୍ଥୋନି ମୋର ୱେବ୍ ସିରିଜ୍ ଆସିଲା ଯେଉଁଥିରେ ମୁଁ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର କରିଛି, ସେଇଟା ଦେଖିଲା ପରେ ସାଙ୍ଗେ ସାଙ୍ଗେ ମୋତେ ସେଇ ଟାଇପ୍ର 3-4 ଅଫର୍ ଅଲରେଡ଼ି ଆସିସାରିଲାଣି, ଗୋଟେ 2-3 ତା ଦେହରେ କଥାବାର୍ତ୍ତା ଚାଲିଛି, ମୁଁ ଜାଣିନି କେଉଁଟା ଫାଇନାଲ୍ ହେବ। ତ ଏଇଭଳିଆ ମୁଁ ଯାହା ବି କରୁଛି, ମଝିରେ ସେ ବଫିନ୍ କରିଥିଲି ଯେଉଁ ପାଗଳ ଚରିତ୍ରଟା, ସେଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ଯେତେବେଳେ ରିଚ୍ ସୋ କ୍ୟାରେକ୍ଟର କରୁଥିଲି ମୋତେ ସବୁବେଳେ ସେଇ ଟାଇପ୍ର କ୍ୟାରେକ୍ଟର ମିଳୁଥିଲା, ତ ତାକୁ ମୁଁ ଭାଙ୍ଗିବା ପାଇଁ ଚେଷ୍ଟା କଲି। ତ ଫର୍ଚୁନେଟଲି ମଝିରେ କୋଭିଡ଼ ପିରିୟଡ଼ରେ କିଛି ଯେଉଁ ସର୍ଟ ଫିଲ୍ମସ କଲି, ମୋତେ ସେଇଟା ଅପରଚ୍ୟୁନିଟି ଦେଲା କି ମୁଁ ନୂଆ ନୂଆ କ୍ୟାରେକ୍ଟର ଏକ୍ସପେରିମେଣ୍ଟ କରେ, ନୂଆ ନୂଆ ଜିନିଷ କରେ, ଯେଉଁଟାକି ଅଡ଼ିଏନ୍ସ ଆଉ ଆମ ନିର୍ଦ୍ଦେଶକମାନଙ୍କ ପାଖକୁ ପହଞ୍ଚ, ଆଉ ସେମାନେ ମୋତେ ନୂଆ ନୂଆ କାମ ଅଫର୍ କରନ୍ତୁ। ଭାଇ ଫିଲ୍ମ କଲେ, ସର୍ଟ ଫିଲ୍ମ, ୱେବ୍ ସିରିଜ୍ ସବୁ ସରିଲାଣି, ଆଉ କ'ଣ? ଆଜ୍ଞା ସିରିଏଲ୍ ବି, ତା ସହିତ ଆଗକୁ କ'ଣ କରିବାର ପ୍ଲାନ୍ ରଖିଛନ୍ତି? ମ୍ୟୁଜିକ୍ ଭିଡ଼ିଓ ବି କରିଛି କିଛିଟା, କିନ୍ତୁ ସେଇ ମୁଁ ସବୁ ଜିନିଷରେ ଏହା ମୋର ଚେଷ୍ଟା ଥାଏ କି ମୁଁ ଯାହା ବି କରେ କିଛି ନୂଆ ପ୍ରକାର ଥାଉ। ରନ୍ ଅଫ୍ ଦ ମିଲ୍ ଯେଉଁଟା ଚିରାଚରିତ ଚାଲିଛି ସେଇ ଟାଇପ୍ର ଜିନିଷ ନ କରି କିଛି ଗୋଟେ ନୂଆ ପ୍ରକାର କରେ, ଗୋଟେ କଳାକାର ହିସାବରେ ସେଇଟା ମୋର ମାନେ ଭିତରର ଇଚ୍ଛା, ଯେଉଁଟା କହିପାରିବେ ଗୋଟେ ଡିଜାୟର ଥାଏ କି ସବୁବେଳେ ମୁଁ କିଛି ନୂଆ ଜିନିଷ କରେ, ଆଉ ଏତିକି ଯେ ମୋ ଅଡ଼ିଏନ୍ସଙ୍କ ପାଖରେ ମୋର ଗୋଟେ କ୍ରେଡ଼ିବିଲିଟି ବନିଥାଉ। ମୁଁ ଚାହୁଁଛି ଫ୍ୟୁଚର୍ରେ ବି, ଏବେ ତ
ସେଇ ଫେଜ୍କୁ ମୁଁ ଆସିଗଲିଣି କି ଅଡିଏନ୍ସମାନଙ୍କର ସେତିକି ଗୋଟେ ରହୁଛି ଆଶା କି ପାର୍ଥ କାମ କରୁଛି ମାନେ କିଛି ଗୋଟେ ନୂଆ କାମଟେ ହେଇଥିବ କି ମୋଷ୍ଟ ଅଲି ମୌଳିକ କାମଟେ ହେଇଥିବ ତ ସେଇ କ୍ରେଡିବିଲିଟିଟା ମୋ ଅଡିଏନ୍ସଙ୍କ ପାଖରେ ମୁଁ କ୍ରିଏଟ୍ ଆଗକୁ ବି କରିବାକୁ ଚାହୁଁଛି ଆଉ ମୁଁ କେବେ ବି ଅଡିଏନ୍ସକୁ ଟେକ୍ ଅନ୍ ଫର୍ ଗ୍ରାଣ୍ଟେଡ୍ ନେବିନି ତ ସବୁବେଳେ ଚେଷ୍ଟା ରଖିବି ଭଲ ଜିନିଷ ଦେବା ପାଇଁ ଭାଇ। ତା ସହିତ ଏବେ ଯେଉଁ ଫାଲ୍ଗୁନ ଚୈତ୍ର ଆସୁଛି ସେଥିରେ ଆପଣଙ୍କ କୋ ଆକ୍ଟର ଦୁଇ ଜଣ ଅଛନ୍ତି ଆମେ ଯଦି କହିବା ତା ସହିତ ଅନନ୍ୟଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା କାମ କରିକି କେମିତି ଲାଗିଲା? ଅନନ୍ୟା ସହିତ ମୋର ସେକେଣ୍ଡ ଫିଲ୍ମ, ଆଗରୁ ମୁଁ ଚରିତ୍ର ସିନେମା କରିଥିଲି। ଚରିତ୍ରରେ ସମସ୍ତେ ପସନ୍ଦ କରିଥିଲେ, ଆମର ଯେଉଁ କେମିଷ୍ଟ୍ରି ଥିଲା କପଲ ହିସାବରେ ବହୁତ ଜଣ ଭାବିଲେ କି ଆମେ ରିଏଲ ଲାଇଫ କପଲ ବି, ତ ସେଟା ତ ହୁଏ, ସେଟାକୁ ଆପଣ ଏଡ଼େଇ ପାରିବେ ନାହିଁ। କିନ୍ତୁ ଆଗେନ୍ ମୋର ବହୁତ ଭଲ ସାଙ୍ଗ, ସେ ଆମେ ବହୁତ କମ୍ଫର୍ଟେବୁଲ ପରସ୍ପର ସହିତ। ଏଥିରେ ଆଉ ଗୋଟେ କେମିଷ୍ଟ୍ରି ଆପଣ ଦେଖିବାକୁ ପାଇବେ, ଏଥିରେ ଯେହେତୁ ତାଙ୍କର କ୍ୟାରେକ୍ଟର ବି ଅଲଗା, ମୋର ବି କ୍ୟାରେକ୍ଟରାଇଜେସନ୍ ଏଥିରେ ଅଲଗା ଅଛି ପୁରା, ତ ଡେଫିନେଟଲି ଆପଣ ଏଥିରେ ବି ଗୋଟେ ସୁନ୍ଦର କେମିଷ୍ଟ୍ରି ପାଇବେ, କିନ୍ତୁ ଅଲଗା ପ୍ରକାରର ରହିଛି ଆମର ବଣ୍ଡିଂ ଏଥିରେ। ସହିତ ଯେମିତିକି ଆଉ ଗୋଟେ ଡାଇଲଗ୍ ମଧ୍ୟ ଶୁଣିବା, ଗୋଟେ ଛୋଟ ସିନ୍ ଥିଲା ଯେଉଁଠି ସେଇଟା ବୋଧେ ଟ୍ରେଲର ଅଛି ଆପଣ ଦେଖିପାରିଥିବେ, ମୁଁ ବୈଶାଳୀଙ୍କ ସହିତ କଥା ହେଉଥିବି ତ ତାଙ୍କୁ ସେ କାମ ବିଷୟରେ କହୁଛି କି ତମେ ତ ଯେଉଁ ହିସାବରେ ଭାବିଥିଲ ମୁଁ ସେଇ ହିସାବରେ ପ୍ଲାନିଂ କରୁଛି, ଆଣ୍ଡ ଇଟ୍ସ ମାଇ ଜବ୍ କି ମୁଁ କାମଟାକୁ କେମିତି ଠିକ୍ସେ କରିବି, ତମେ କ'ଣ ପାଇଁ ମୋ କାମରେ ଇଣ୍ଟରଫିୟର୍ କରୁଛ? ଆଉ ଟେକ୍ନିକାଲି ଦେଖିବାକୁ ଗଲେ ମୁଁ ଯେଉଁଟା କରୁଛି ସେଇଟା ଠିକ୍, ତମେ ଆର୍ଗ୍ୟୁମେଣ୍ଟ କ'ଣ ପାଇଁ କରୁଛ? ତମେ କେଉଁଠି ଇଣ୍ଟିରିୟର୍ ଡିଜାଇନିଂ କେଉଁଠୁ କରିଥିଲ ତମେ? ନୋ, ଆଇ ଆମ୍ ନଟ୍ ଆର୍ଗ୍ୟୁଇଂ ୟୁ, ୟୁ ଆର୍ ବିହେଭିଂ ଟର୍ମ। ଏଇଟା ମାନେ ଛୋଟିଆ ଥିଲା ମୋର ମନ, ଏତିକି ଥିଲା ତ, କିନ୍ତୁ ଲାଗିଲା କି ଆମେ କନ୍ଭରସେସନ୍ କରୁଛେ ବୋଲି କିଛି ଗୋଟେ। ଆମ ଫିଲ୍ମରେ ବି ଆପଣ ଯାହା ବି କନ୍ଭରସେସନ୍ ଦେଖିବେ ବହୁତ ରିଏଲ ଆଉ ନ୍ୟାଚୁରାଲ ଲାଗିବ ଆପଣଙ୍କୁ, ଯେ ପରସ୍ପର ଭିତରେ ମଣିଷମାନେ ଯେମିତି କନ୍ଭରସେସନ୍ ଥାଏ ଆପଣଙ୍କୁ ଲୋକମାନେ ରିଲେଟ୍ କରିବେ, ନାରୁ ହିଁ ଜଣାପଡ଼ୁଛି କି ସେଇଭଳିଆ ଆମ ଓଡ଼ିଆ ପରମ୍ପରା ଓଡ଼ିଆ କାହାଣୀ ହେଇଥିବ ବୋଲି। ପୁରା ପୁରା ଓଡ଼ିଆ କାହାଣୀ, ଆର ଯେ ରାଇଟର ଆମର ଡକ୍ଟର ସୁଲଗ୍ନା ମହାନ୍ତି ଯେଉଁ ଫେମସ୍ ଅଥର ଆମର ଅଛନ୍ତି, ସିଏ ଲେଖିଛନ୍ତି, ଆଣ୍ଡ ଅରିଜିନାଲ ବି ଏହା କି ଆମର ସ୍କ୍ରିନ୍ ରାଇଟର ଆସୋସିଏସନ୍ ଯେଉଁଟା ଅଛି ମୁମ୍ବାଇରେ, ଦ ବିଗେଷ୍ଟ ରାଇଟର ଆସୋସିଏସନ୍ ଇଣ୍ଡିଆର, ସେଠି ରେଜିଷ୍ଟର୍ଡ ଅଛି ଆମ ସବଜେକ୍ଟଟା, ଇଟ୍ସ ଏନ୍ ଅରିଜିନାଲ ସ୍କ୍ରିନ୍ ପ୍ଲେ, ତ ତାପରେ ତାକୁ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ସ ଦେଇଛନ୍ତି, ତା ସେଥିରେ ପ୍ରଣବ ପ୍ରସନ୍ନ ରଥ ଆମର ସେ ଆକ୍ଟର ବି ସେଥିରେ ଫିଲ୍ମରେ ଅଛନ୍ତି, ଆକ୍ଟିଂ ବି କରିଛନ୍ତି। ତ ଯେତେବେଳେ ଫାର୍ଷ୍ଟ ଶୁଣିଥିଲେ କି ଏଭଳିଆ ଗୋଟେ ଫିଲ୍ମ ପାଇଁ ଆପଣଙ୍କୁ ଚୁଜ୍ କରାଯାଉଛି, ଆପଣ କେମିତି ସେତେବେଳେ ଏକ୍ସାଇଟେଡ୍ ଥିଲେ ବା ଶୁଣିକି କେମିତି ଫିଲ୍ କଲେ? ଭଲ ଲାଗିଥିଲା, ଏଇଟା ବି ଗୋଟେ ଅଲଗା ଜନ୍ରର ଥିଲା, ମୁଁ ଯେଉଁ ଟାଇପ୍ର କାମ କରି ଆସୁଥିଲି ସବୁବେଳେ ଭାବେ କି ଏଇଟା ଏଇ ଟାଇପ୍ର ହେଇଗଲା କାମ, ଆଉ ଗୋଟେ କ'ଣ ନୂଆ ପ୍ରକାର କରିବି, ତ ଭଗବାନ ଯାଉ ମୋତେ, ଆଇ ଏମ୍ ଗ୍ରେଟଫୁଲ କି ମୋତେ ନେଚର ଭଗବାନ ଆଉ ମୋର ଯେଉଁ ଡିରେକ୍ଟର ପ୍ରଡ୍ୟୁସର୍ସ ମାନେ ସେତିକି ମୋ ଉପରେ ତାଙ୍କର ବିଶ୍ୱାସ ଅଛି ଯେ ସେମାନେ ମୋତେ ନୂଆ ନୂଆ ଅଫର୍ କରୁଛନ୍ତି ରୋଲ୍ସ କି ଇଏ ଜଷ୍ଟିଫାଏ କରିପାରିବ ଏଇ ଟାଇପ୍ର ରୋଲ୍କୁ, ତ ଖୁସି ଲାଗିଥିଲା ଅଫକୋର୍ସ। ଓକେ, ଯେତେବେଳେ ଇଏ ତ ଥିଲା ଆମ ଫିଲ୍ମ ବାବଦରେ, କିନ୍ତୁ ଯଦି ରିଅଲ ଲାଇଫ ବିଷୟକୁ ଯିବା, ଯେତେବେଳେ ଆପଣ ଫାର୍ଷ୍ଟ ଅଭିନୟ କରିବାକୁ ଚେଷ୍ଟା କଲେ ଘର ଲୋକ କେତେ ସପୋର୍ଟ କରିଥିଲେ, ସାଙ୍ଗମାନେ କ'ଣ କହିଥିଲେ ଫାର୍ଷ୍ଟ ଯେତେବେଳେ ଆପଣ ଫିଲ୍ମ କରିଥିଲେ ବା ଯେତେବେଳେ ଟେଲିଭିଜନକୁ ଆସିଥିଲେ କେମିତି ରିଆକ୍ସନ୍ ଥିଲା? ମୁଁ ଷ୍ଟାର୍ଟ ତ କରିଥିଲି ଥିଏଟରରୁ ଡେଲିରୁ, ଯେତେବେଳେ ମୁଁ ଇନିସିଆଲ ଷ୍ଟାର୍ଟ କଲାବେଳେ ଘରେ କିଛି କହିନଥିଲି, ଯେତେବେଳେ ମୁଁ ବ୍ୟାରି ଜନ୍ଙ୍କ ସାଙ୍ଗରେ ଯେତେବେଳେ ଆକ୍ଟିଂ କୋର୍ସ କରୁଥିଲି, ମୁଁ ଆମ ବ୍ୟାଚ୍ରେ ଟପର୍ ହେଇଥିଲି, ମୋତେ ଏ ଗ୍ରେଡ୍ ମିଳିଥିଲା, ତ ଘରେ ସେଇଟା କହିଲା ପରେ ସେମାନେ ବେଶୀ ଏକ୍ସାଇଟେଡ୍ ନଥିଲେ, କାରଣ ସମସ୍ତେ ଯେଉଁ ଟିପିକାଲ ଇଣ୍ଡିଆନ ଫ୍ୟାମିଲି ସେମାନେ ଚାହାନ୍ତି ଯେ ପୁଅ ମାନେ କିଛି ସିକ୍ୟୁର୍ଡ ଚାକିରି କରୁ, ଚାକିରି ବି ଛାଡ଼ିଛି, ସିକ୍ୟୁର୍ଡ ଜବ୍ରେ ଥାଉ, ପାଠ ପଢ଼ିକି ଡକ୍ଟର ହଉ, ଇଞ୍ଜିନିୟର ହଉ, ବା MBA କରିକି କେଉଁ ଭଲ କମ୍ପାନୀ ଜବ୍ କରୁ, ତ ସେଇଟା ସବୁ ଜେନେରାଲି ଆମର ଟିପିକାଲ ମିଡ଼ିଲ କ୍ଲାସ୍ ଇଣ୍ଡିଆନ ଫ୍ୟାମିଲିଜ୍ ମାନେ ଚାହାନ୍ତି। କିନ୍ତୁ ଯେହେତୁ ଇଚ୍ଛା ଥିଲା, ମୋର ଗୋଟେ କ୍ରିଏଟିଭ ମାଇଣ୍ଡ ଥିଲା, ତ ମୁଁ ଥିଏଟରରୁ ଷ୍ଟାର୍ଟ କଲି, ତ ସେଇ ସମୟରେ ସେ ପ୍ରସେସଟାକୁ ଏତେ ଏନ୍ଜୟ କଲି ଯେ ମୁଁ ଡିସାଇଡ୍ କଲି କି ମୁଁ ପ୍ରଫେସନାଲ ଆକ୍ଟର ହେବି, ତ ଧୀରେ ଧୀରେ ସେମାନେ ବି ତାପରେ ଆଉ ତାଙ୍କର ସପୋର୍ଟ ରହିଲା, ଏମିତି ନାହିଁ କି ସେମାନେ ଅବଜେକ୍ଟ କରିଛନ୍ତି। ଯଦି ପାର୍ଥ ସାରଥି ଅଭିନେତା ହେଇନଥାନ୍ତେ କ'ଣ ହେଇଥାନ୍ତେ? ସେଇଟା ମୁଁ ବି ଜାଣିନି, ମୋର କ୍ରିକେଟ ଇନଫ୍ୟାକ୍ଟ ଫାର୍ଷ୍ଟ ଲଭ୍ ଥିଲା, ମୁଁ କ୍ରିକେଟ ଖେଳିବାକୁ ପସନ୍ଦ କରୁଥିଲି ସ୍କୁଲ କଲେଜ ଟାଇମ୍ରେ, ବଟ୍ ସେତେବେଳେ ପ୍ରଫେସନାଲି ମୁଁ ନେଇପାରୁନଥିଲି ସେ ଗେମ୍ଟିକୁ, ତାପରେ ତ ମୁଁ ଯେମିତି କହିଲି ଟିପିକାଲ ଇଣ୍ଡିଆନ ଫ୍ୟାମିଲି ସେମାନେ ଚାହୁଁଥିଲେ କି ପୁଅ ୟା ତ ଡକ୍ଟର ହଉ, ଇଞ୍ଜିନିୟର ହଉ, କି MBA କରିକି କେଉଁଠି ଭଲ ଜବ୍ରେ ଯାଉ, କି ମେ ବି ଗାଳି ଶୁଣେ, କିନ୍ତୁ ଆମ ଘରେ ପ୍ରାୟ ଏମିତି ସପୋର୍ଟିଭ, ଏମିତି କେହି ଏତେ ଆମ ଘରେ ଏମିତି ଷ୍ଟ୍ରିକ୍ଟ ନଥିଲେ କେବେ ବି ମୋର ପେରେଣ୍ଟସ୍, କି ମୋତେ ସେମାନେ ଅଟକେଇଛନ୍ତି ଜିନିଷ କରିବା ପାଇଁକା, କିଛିଟା ଜିନିଷରେ ଡିସିପ୍ଲିନ୍ ମେଣ୍ଟେନ୍ କରିଛନ୍ତି ଛୁଆ ଟାଇମ୍ରେ, କିନ୍ତୁ ଏମିତି କେବେ କେବେ ଷ୍ଟ୍ରିକ୍ଟ ହେଇନାହାନ୍ତି ଯେ ତୋତେ ଏହା ହିଁ କରିବାକୁ ପଡ଼ିବ, ଏମିତି ମାନେ ସେଇ ହିଟଲର ଟାଇପ୍ର ମେଣ୍ଟାଲିଟି ଆମ ଘରେ କେବେ ନଥିଲା। ଲାଷ୍ଟ କ୍ୱେଶ୍ଚିନ୍ କରିବି, ଆପଣଙ୍କ ଯେତିକି ବି ଫ୍ୟାନ୍ସ ଅଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ, ଆଉ ଫିଲ୍ମ ବାବଦରେ ଯେଉଁ ଫିଲ୍ମ ଆସୁଛି ଆପଣଙ୍କ ଫାଲ୍ଗୁନ ଚୈତ୍ର, ତା ବାବଦରେ ଦର୍ଶକମାନଙ୍କୁ କ'ଣ କହିବେ? ମୋର 4 କଣ୍ଟେଣ୍ଟ ଏବେ ଆସିବାକୁ ଯାଉଛି, ଗୋଟେ ଫାଲ୍ଗୁନ ଚୈତ୍ର,
ଯେଉଁଟା ପ୍ରଥମ ରିଲିଜ୍ ହେବାକୁ ଯାଉଛି, ତାପରେ ଦାଲଚିନି ଆଉ ଗୋଟେ ସିନେମା ଆସିବାକୁ ଯାଉଛି ଯେଉଁଟା ଅଲରେଡ଼ି ବହୁତ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ୍ସରେ ଆୱାର୍ଡେଡ଼ ହୋଇସାରିଛି। ମୁଁ ରିସେଣ୍ଟ ଏବେ ଗୋଟେ ୟୁପିର ଗୋଟେ ବଡ଼ ଫେଷ୍ଟିଭାଲରେ ମୁଁ ବେଷ୍ଟ ଆକ୍ଟର ପାଇଛି କ୍ରିଟିକ୍ ଚଏସ୍। ତା ଛଡ଼ା ଆଉ ଗୋଟେ ମୁଭି ଆସୁଛି ଦାହାନ, ଯେଉଁଟା ପ୍ରତୀକ୍ଷାର ଡିରେକ୍ଟର ଯିଏ ଅନୁପମ ପଟ୍ଟନାୟକ ସେ କରିଛନ୍ତି, ଅଗେନ୍ ତାଙ୍କ ଡିରେକ୍ସନରେ ଆଉ ଗୋଟେ ଫିଲ୍ମ ଆସିବାକୁ ଯାଉଛି ଦୁଇ କପ୍ କଫି, ସେଇଟା ଗୋଟେ ଆନ୍ଥୋଲୋଜି ଫିଲ୍ମ ଅଛି। ତ ସବୁଠୁ ଏବେ ଇନିସିଆଲି ସବୁଠୁ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଫାଲ୍ଗୁନ ଚୈତ୍ରକୁ ନେଇ, ବିକଜ୍ ତା'ର ମେକିଂ ବହୁତ ସୁନ୍ଦର ହୋଇଛି ଆଣ୍ଡ ଆମେ ସମସ୍ତେ ହୋପ୍ଫୁଲ୍ ଅଛୁ କି ସେଇଟା କମର୍ସିଆଲି ଚାଲିବ, ବହୁତ ଲୋକମାନେ ପସନ୍ଦ କରିବେ। ଯେମିତି ଦମନ ପ୍ରତୀକ୍ଷାକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆମକୁ ବି ସେତିକି ଭଲ ପାଇବା ଦେବେ। ତ ସେତିକି ମୋର ଅନୁରୋଧ, ଯେତିକି ଭଲ ପାଇବା ଆପଣ ଟିଜର୍ ଆଉ ଟ୍ରେଲର୍ରେ ମାଧ୍ୟମରେ ଦେଇଛନ୍ତି ଆଉ ଆପଣଙ୍କର ଭଲ କମେଣ୍ଟସ୍ ଆମେ ଦେଖିବାକୁ ପାଇଛୁ, ପ୍ଲିଜ୍ ଆମ ଫିଲ୍ମକୁ ସେତିକି ସପୋର୍ଟ ଦିଅନ୍ତୁ। ଆଉ ଯେହେତୁ ମୌଳିକ କାହାଣୀ ଅଛି, ଆପଣଙ୍କୁ ଏତିକି ଆସ୍ୟୋର୍ କରିପାରିବି କି ଆପଣ ଗୋଟେ ପିଓର୍ ଓଡ଼ିଆ କାହାଣୀଟା ଦେଖିବାକୁ ପାଇବେ, ଓଡ଼ିଆ ବାସ୍ନା ପାଇବେ ଏଥିରେ, ଆଉ ଭଲ ଲାଗିବ, ଆପଣଙ୍କୁ ଖୁସି ହେଇକି ଯିବେ। ଇଟ୍ସ ଏ ଫିଲ୍ ଗୁଡ୍ ଫିଲ୍ମ। ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଆମର ଷ୍ଟାର୍ଟ ଡେରେ ଆଜି ଅଭିନେତା ମଧ୍ୟ ଥିଲେ ପାର୍ଥ ସାରଥୀ, ତାଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା ଏବଂ ତାଙ୍କ ରିଅଲ୍ ଲାଇଫ୍ ଆଉ ରିଅଲ୍ ରିଅଲ୍ ଲାଇଫ୍ ବିଷୟରେ ମଧ୍ୟ ଜାଣିଲେ, ଡାଇଲଗ୍ ମଧ୍ୟ ଶୁଣିଲେ।